नमस्कार ମୁଁ ସତ୍ୟବ୍ରତ ଖଣ୍ଡାଇ ଆପଣମାନଙ୍କ ପାଇଁ ଏକ ଛୋଟିଆ କବିତା ବର୍ତ୍ତମାନ ଶୁଣାଇବାକୁ ଚାହୁଁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। କବିତାଟିର ଶୀର୍ଷକ ହେଉଛି ମହୁମାଛି ଆଜି ଥକି ଯାଇଛି। ଠିକ୍ ଅଛି। ଜୀବନର ବାସ୍ତବତା ଭାବିଲା ବେଳକୁ ବଢ଼ୁଛି ଚିନ୍ତା। ମନରେ ଅସୁମାରୀ ସ୍ୱପ୍ନ, ହେଲେ ସେ ସ୍ୱପ୍ନ ସରିବା ପୂର୍ବରୁ ରାତି ପାହି ହେଇଯାଉଛି ଦିନ। ଦିବାର ଆଲୋକରେ ଧାଇଁବାକୁ ପଡ଼ୁଛି। ରାତିର ନିସ୍ତବ୍ଧରେ କେଇ ବୁନ୍ଦା ଅଶ୍ରୁ ଆପେ ଆପେ ଝରି ପଡ଼ୁଛି। ସତରେ କ'ଣ ମଧୁଚନ୍ଦ୍ରିକା ପଛରେ ଧାଇଁ ଆଜି ମହୁମାଛି ଥକି ଯାଇଛି? ଏଇଭଳି ଅନେକ ପ୍ରଶ୍ନ ଆଜି ଉଙ୍କି ମାରୁଛି। ଉତ୍ତର ପାଇବା ପାଇଁ ମନ ଆଜି ଡହଳ ବିକଳ ହେଉଛି। ଯୌବନର ଜୁଆଖେଳ ପାଇଁ ପରିଣତ ବୟସରେ ଏବେ ସେ ଶାସ୍ତି ପାଉଛି। ଦିବା ଜନଗହଳିରେ ଏବେ ଅଜ୍ଞାତବାସ କାଟିବାକୁ ପଡ଼ୁଛି। ଚତୁଃପାର୍ଶ୍ୱରେ ସବୁ ଥାଇ ମଧ୍ୟ ଆଜି ଏକାକାର ହୋଇଯାଇଛି। କର୍ତ୍ତବ୍ୟ ସମ୍ପାଦନା କରିବାକୁ ଯାଇ ଆଜି ଏ ମହୁମାଛି ତାର ସ୍ୱପ୍ନର ରାଇଜରୁ ବାହାରି ବାସ୍ତବତାରେ ହଜିଯାଇଛି। ଆଜି ଏ ମହୁମାଛି ଥକି ଯାଇଛି। ଜୟ ଜଗନ୍ନାଥ।